ହେଇଗଲା ମୋର ଲଗ୍ନ ପୂଜା। ତ କାହାଣୀଟି ଏମିତି ଥିଲା, ସକାଳ 10ଟା ଭିତରେ ଆମକୁ ଗାଁରେ ପହଞ୍ଚାଇଥିଲା। ତ ବୋଉ ମୁଁ ସକାଳ 6ଟା ବେଳକୁ ଗାଁକୁ ବାହାରି ଗଲୁ। ଯାଉ ଯାଉ ବାଟରେ ବହୁତ ଜୋରସେ ଭୋକ ଲାଗିଲା। ଦି ଜଣ ଆମେ ଆଗେ ବ୍ରେକଫାଷ୍ଟ କରିନେଲୁ। ତାପରେ ଆମେ ଯାଇକି ଗାଁରେ ପହଞ୍ଚି ଗଲୁ। ଦାଦା ମତେ ଦେଖୁଥାନ୍ତି କି ଦେଖେ ବାହାଘର ପାଇଁ ଏତେ ବଢିଆ ସେ ସଜାଇଛି। ଘର ଭିତରୁ ଯାଇ ଦେଖିଲା ବେଳକୁ ମୋ ଅଖୁଜା ବା ରୋଷେଇ କରୁଛନ୍ତି, ମୋ ମାମୁଁ ବସିକି ମାଛ ଭଜା ଖାଉଛି, ତା ସହିତ ପଖାଳ ବି। ୟା ଭିତରେ ପିକୋ ଘରୁ ଲଗ୍ନ ବାର ଆସି ଯାଇଥିଲା। ଆଣ୍ଡ ମତେ ବି ରେଡି ହବାର ଥିଲା। ତ ତାଙ୍କ ବାରିକ ଯିଏ ସେ ମତେ ଡ୍ରେସ ଏଠି ପିନ୍ଧେଇ ଦଉଥିଲେ। ତାପରେ ମତେ କିଛି ରିଚୁଆଲ ଫଲୋ କରିବାର ଥିଲା। ଯେତେବେଳେ ମୁଁ ପୂଜାରେ ବସିଲି ମତେ ଗୋଟେ ଅଲଗା ପ୍ରକାର ଭାଇବ୍ସ ଗୋଟେ ମିଳୁଥିଲା। ତାପରେ ଯେତେବେଳେ ପୂଜା ସରିଗଲା ମୁଁ ଯାଇକି ଆମର ଇଷ୍ଟ ଦେବୀ ମା ଦୁର୍ଗାଙ୍କୁ ପ୍ରଣାମ କରି ସହିତ ଆମ ଗୁରୁଜନ ମାନଙ୍କୁ ସମସ୍ତଙ୍କୁ ପ୍ରଣାମ କଲି। ଏହାପରେ ମୋ ଯୋଉ ଗୋଲ୍ଡ ମିଳିଥିଲା ମୁଁ ସବୁ ଦେଖୁଥିଲି ଘର ଲୋକଙ୍କୁ, ସେମାନେ ସବୁ ଦେଖିକିନା ଖୁସି ହଉଥିଲେ। ତାପରେ ଆଉ କିଛି ରିଚୁଆଲ ବାକି ରହିଥିଲା ଯୋଉଟା କି କମ୍ପ୍ଲିଟ ହେଇଗଲା ୟା ଭିତରେ। ଯେହେତୁ ଗାଁରେ ମୁକେଶ ନାହିଁ ତ ଦେବେନ୍ଦ୍ରକୁ ମୁଁ ଡାକିଦେଲି, ଜଲ୍ଦି ଜଲ୍ଦି ଆସେ ମୁଁ ଆସିଛି ଆଉ ଲଞ୍ଚ କରିବା। ତ ଆଜିର ଲଞ୍ଚ କିଛି ସ୍ପେଶାଲ ଥିଲା। ଭାତ, ଚିକେନ, ଡାଲି, ଦହି ବାଇଗଣ, ସାଲଡ, ପାମ୍ପଡ ଏଣ୍ଡ ତା ସହିତ ସିଲୁଆ ଯୋଉ ଚିକେନ ରୋଷେଇ କରିଥାଏ ଏଣ୍ଡ ସେଇଠି ବାଢି ଦଉଛି। ୱା କଣ କହିବି ଆପଣମାନଙ୍କୁ। ଟୁଟୁଲ ମୋର ବସିକି ଖାଇଲୁ ଏଣ୍ଡ ମୁଁ କହୁଥାଏ ଟୁଟୁଲ କେମିତି ଲାଗୁଛି କହ। ସିଏ କଣ କହିବ ଆପଣ ମୋ ଫେସ୍ ରିଆକ୍ସନ ଦେଖିକିନା ବୁଝିପାରୁଥିବେ କେମିତି ହେଇଥିବ। ଜଷ୍ଟ ଅମେଜିଂ। ଏଣ୍ଡ ଟିକେ ପାମ୍ପଡ ଖାଇକି ସାଲଡ ଖାଇକି ମୁଁ ବାହାରି ଆସିଲି କୋଉଠିକି, ଭୁବନେଶ୍ୱର। ଆସୁ ଆସୁ ସନ୍ଧ୍ୟା ହେଇଗଲା ଏଣ୍ଡ ବଢିଆ ଭ୍ୟୁ ଦେଖିବାକୁ ମିଳିଲା ମତେ ବାଟରେ। ଏଣ୍ଡ ଘରେ ଯେତେବେଳେ ମୁଁ ପହଞ୍ଚି ଦେଖେ ତ ମୋ ରୁମ ଭିତରେ ପୁଅ ମତେ ଅପେକ୍ଷା କରିଛି। ବାସ୍ ପୁଅକୁ ଟିକେ ଗେଲ କରିକି ମୁଁ ଚାଲିଲି ଏବେ ଶୋଇବା ପାଇଁ। ଏଣ୍ଡ ହଁ, ଫୁଲ ବ୍ଲଗଟି ଆମ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ ହେଇଛି, ଜଲ୍ଦି ଯାଇକିନା ଦେଖି ଦିଅନ୍ତୁ। ବାଏ।